ପ୍ରାର୍ଥୀପତ୍ର ଦାଖଲ ସରିସାରିଛି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜାତୀୟ ଦଳର ରିପ୍ରେଜେଣ୍ଟେଟିଭ କହିଛନ୍ତି ଆଲୋକ କୁମାର ସେଠୀ, ଯିଏ ସମ୍ପୂର୍ଣ୍ଣ ଭାବରେ ଆଜି ଆନନ୍ଦପୁରରେ ଗୋଟିଏ ହେଭି ୱେଟ୍ ନେତା, ଯାହାକି କଂଗ୍ରେସର ପିସିସି ପୂର୍ବତନ ପିସିସି ସଭାପତିକୁ ମଧ୍ୟ ଟାର୍ଗେଟ୍ କରିବେ, ଆଉ ଏକୁ ଛାଡ଼ିଲା ପରେ ମଧ୍ୟ ବିଜେଡ଼ିର ପୂର୍ବତନ ବିଧାୟକ ଭାଗିରଥୀ ସେଠୀକୁ ମଧ୍ୟ ଟାର୍ଗେଟ୍ କରିବେ। ତେବେ ଏତେ ବଡ଼ ଗୋଟିଏ ହେଭି ୱେଟ୍ ନେତା, ଯାହାକି ପୂର୍ବତନ ପିସିସି ସଭାପତି ଏବଂ ତାଙ୍କର ଦବଦବା ମଧ୍ୟ ରହିଛି ଆନନ୍ଦପୁରରେ ବିଗତ ଦିନର ବହୁତ ବର୍ଷ ଧରିଛି ଗୋଟିଏ ବିଧାୟକ, ଆପଣ କେମିତି ଭାବୁଛନ୍ତି କେମିତି ରଣାଙ୍ଗନକୁ ଓହ୍ଲେଇବେ, କ'ଣ ମୁଦା ରହିବ, କେମିତି ଆପଣ ତାଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ? ରାଜନୀତିରେ ହେଭି ୱେଟ୍ ଲୋ ୱେଟ୍ର ସଂଜ୍ଞା କେବଳ ଜନତାମାନେ ସାଧାରଣ ଲୋକମାନେ ନିର୍ଦ୍ଧାରଣ କରିଯାଆନ୍ତି। ଏ ନିର୍ବାଚନରେ ଲୋକମାନଙ୍କ ସ୍ୱତଃସ୍ଫୂର୍ତ୍ତ ଯେଉଁ ସମର୍ଥନ ଆମ ପ୍ରତି ଅଛି, ଇଏ ନିଶ୍ଚିତ ଭାବେ ଆମକୁ ବିଜୟୀ କରାଇବ। ତେଣୁ ଏଠି ମୋର ଏଇ ହେଭି ୱେଟ୍ କି କେହି ଲୋ ୱେଟ୍ ମୋର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୁଁ ନିଜେ ମୋର ପ୍ରତିଦ୍ୱନ୍ଦ୍ୱୀ। କାରଣ ଏଠି ବିଚାର କରିବାର କ୍ଷମତା କେବଳ ଜନତାଙ୍କର ଅଛି, ଜନତା ହେଉଛନ୍ତି ଶ୍ରେଷ୍ଠ ବିଚାରକ, ସେମାନଙ୍କ ବିଚାରରେ ଆଜି ବିଜେପି ଦେଶର ବିକାଶ କରୁଛି। କେବଳ ଗୋଟିଏ ଦଳ ବିଜେପି, ଯାହା ହାତରେ ଦେଶ ସୁରକ୍ଷିତ, ତେଣୁ ବିଜେପି ଆନନ୍ଦପୁରରେ ନିଶ୍ଚୟ ବିଜୟ ଲାଭ କରିବ। କ'ଣ ମୁଦା ନେଇକି ଆପଣ ରାଜରାସ୍ତାକୁ ଓହ୍ଲେଇବେ, ଆଉ ରଣାଙ୍ଗଣର କ'ଣ ରହିବ ରଣନୀତି? ଆନନ୍ଦପୁର ବହୁ ବର୍ଷ ହେଲା ବିଭିନ୍ନ ସମସ୍ୟାରେ ସଢ଼ୁଛି, ଶିକ୍ଷା କହନ୍ତୁ, ସ୍ୱାସ୍ଥ୍ୟ କହନ୍ତୁ, ଗମନାଗମନ କହନ୍ତୁ, ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ଜାତିଗତ ପ୍ରମାଣପତ୍ର ପାଇଁ ପଟାଟେ, ନିଜସ୍ୱ ପଟାଟେ କହନ୍ତୁ, ରାସନ କାର୍ଡ଼ କହନ୍ତୁ, ଯାହା ବି କହନ୍ତୁ, ସବୁର ଏଠି ବ୍ୟାପକ ଜାଲିଆତି ହୋଇଛି, ବ୍ୟାପକ ହେରଫେର ହୋଇଛି। ଏଠି ଏହି ସମସ୍ୟା ଗୁଡ଼ାକ ବହୁଳ ଭାବରେ ଅଛି। ଆପଣ ଗ୍ରାମାଞ୍ଚଳକୁ ଯଦି ଯିବେ, ଏଇ ଯଦି ଆପଣ ମ୍ୟୁନିସିପାଲିଟିର ବି ବିଭିନ୍ନ ଇଣ୍ଟର ଏରିଆକୁ ଯିବେ, ଦେଖିବେ ଏହି ସମସ୍ୟା ସବୁ ବହୁଳ ଭାବରେ ଅଛି, ଲୋକମାନେ ଏ ସମସ୍ୟାରେ ଜର୍ଜରି। ତେଣୁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଏ ନିର୍ବାଚନ ବିକାଶର ନିର୍ବାଚନ ହେବ, ଏ ନିର୍ବାଚନ ବିଜେପି ପାଇଁ ଶୁଭଙ୍କର। ମୋଦି ଗୋଟିଏ ଫେସ୍ ରହିବେ ନା ଆଲୋକ ସେଠୀ ଆଉ ଗୋଟିଏ ଫେସ୍ ବନେଇବାକୁ ଚାହୁଁଛନ୍ତି? ଆମେ ଭାରତୀୟ ଜନତା ପାର୍ଟି, କର୍ମୀ କୈନ୍ଦ୍ରିକ ପାର୍ଟି, ଆମର ବର୍ତ୍ତମାନ ଦଳର ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀ ନରେନ୍ଦ୍ର ଭାଇ ମୋଦି। ତାଙ୍କର ଭାବମୂର୍ତ୍ତିକୁ ଆଧାର କରି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାବମୂର୍ତ୍ତିକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛୁ। ତେବେ ଗୋଟିଏ ପୂର୍ବତନ ପିସିସି ସଭାପତିଙ୍କୁ ଚ୍ୟାଲେଞ୍ଜ, ଏବଂ ଯଦି ସେ ହାରିଯାଆନ୍ତି ଆଉ ଆଲୋକ ସେଠୀ ଜିତିଯାଆନ୍ତି, ତେବେ ରାଜ୍ୟରେ ଯଦି ବିଜେପି ସରକାର କରେ, ମିନିଷ୍ଟ୍ରି ଦାବିଦାର ହେବେ କି ଆଲୋକ ସେଠୀ? ପୂର୍ବତନ ପିସିସି ପ୍ରେସିଡେଣ୍ଟ ବି କେବେ ଏମିତି ନୂଆ କରି ନିର୍ବାଚନ ଲଢ଼ିଥିବେ, କେବେ ସେତିକାବେଳେ ବି ଆଉ କିଏ ପିସିସି ହେଇଥିବେ କିମ୍ବା ଆଉ କ'ଣ ଥିବେ? ତେଣୁ ଏଠି ରାଜନୀତିରେ କିଏ କେଉଁଠି ହେଭି ୱେଟ୍ ଲୋ ୱେଟ୍ ଯିଏ କହିଲି ଆପଣଙ୍କ ପୂର୍ବରୁ, ଏହାର କିଛି ମାନେ ନାହିଁ। ଏଠି ଜନତାଙ୍କ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି, ଆଉ ଜନତାଙ୍କ ଫଇସଲା ହେଉଛି ଭଗବାନଙ୍କ ଫଇସଲା। ତେବେ ଆନ୍ଦପୁର ମାନେ ଜନବାସୀଙ୍କ ପାଇଁ ବା ଆନ୍ଦପୁର ଅଧିବାସୀଙ୍କ ପାଇଁ କ'ଣ ରହିବ ଆଲୋକ ସେଠୀଙ୍କର ସ୍ପେଶିଆଲ ପ୍ରତିଶ୍ରୁତି, ଯାହା ଇଲେକ୍ସନ୍ ପରେ ଯଦି ଆଲୋକ ସେଠୀ ପୁଣି ଆସନ୍ତି ପାୱାରକୁ, ଆଉ ତାଙ୍କ ପାଇଁ କ'ଣ ସେବାମୂଳକ କାର୍ଯ୍ୟ ରହିବ? ଆମେ ବର୍ତ୍ତମାନ ଆନନ୍ଦପୁରବାସୀଙ୍କର ଗୋଟେ ବଡ଼ ଏଇ ମ୍ୟୁନିସିପାଲିଟି ଅଞ୍ଚଳ, ସାଧାରଣତଃ ଯେଉଁଠି ଶିକ୍ଷିତ ଭୋଟରଙ୍କ ସଂଖ୍ୟା ଅଧିକା ଥିଲା, ସେମାନଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା ଯେ ଶିକ୍ଷାର ଗୋଟେ ଭଲ ବ୍ୟବସ୍ଥା ହେଉ, କେନ୍ଦ୍ରୀୟ ସ୍କୁଲଟେ ହେଉ, ଯାହାକି କିଛି କୁଚକ୍ରି କରାଇ ଦେଉନଥିଲେ। ଯାହା ହେଉ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆମେ କଥା ପ୍ରଧାନମନ୍ତ୍ରୀଜୀଙ୍କ ପାଖକୁ ପକାଇଲୁ। ଏବେ ଆମେ ତ ନିର୍ବାଚନ ଏବେ ଲଢ଼ୁଛୁ, କିନ୍ତୁ ଏହାର ମାସେ ଦୁଇ ମାସ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ କରିଦେଇଛନ୍ତି। ଆନନ୍ଦପୁର କେନ୍ଦ୍ର ବିଦ୍ୟାଳୟକୁ ଅଲରେଡ଼ି ସେ ଅନୁମୋଦନ ଦେଇସାରିଛନ୍ତି, ଆଉ ବାକି ଯାହା ରହିଲା ଆନନ୍ଦପୁର ଅଞ୍ଚଳର ରାସ୍ତାଘାଟର ବିକାଶ କଥା ହେଉ, ଆପଣଙ୍କର ଶିକ୍ଷାର ବିକାଶର କଥା ହେଉ, ସ୍ୱାସ୍ଥ୍ୟ ସେବାର ବିକାଶର କଥା ହେଉ, ଏସବୁ ନିଶ୍ଚିତ ମୋର ଜିତିଲା ପରେ ମୁଁ ଆପ୍ରାଣ ଉଦ୍ୟମ କରିବି। ଆଉ ଏଠି ସବୁଠୁ ଗୋଟେ ବଡ଼ ମୁଦ୍ଦା ଅଛି, ଜଳସେଚନ ମୁଦ୍ଦା ଅଛି, ତାକୁ ବି ବଡ଼ ମୁଦ୍ଦା କରିବି। ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ନିଜସ୍ୱ ଜମିର ପଟା ନାହିଁ, ତାକୁ ବି ମୁଦ୍ଦା ହେବ। ତେଣୁ ବିଭିନ୍ନ ପ୍ରକାର ମୁଦ୍ଦା ମୋ ପାଖରେ ଅଛି, ଆମେ ଏକୁ ନେଇକି ଆଗକୁ। ତେବେ ନିର୍ବାଚନ ରଣାଙ୍ଗନରେ ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇ ସାରିଛନ୍ତି ବିଜେପି ପ୍ରାର୍ଥୀ ଆଲୋକ କୁମାର ସେଠୀ, ଆଉ ସିଧାସଳଖ ସେ ଟାର୍ଗେଟ୍ କରିଛନ୍ତି କି ଆସନ୍ତାକାଲି ସକାଳେ ସେଠି ଜଙ୍ଗଲ ଜମି ହେଉ କିମ୍ବା ରାସ୍ତାଘାଟ ହେଉ, ସେ ପାଣି ହେଉ କିମ୍ବା ଯେକୌଣସି ସମସ୍ୟା, ସେ ସମ୍ପୂର୍ଣ୍ଣ ଭାବରେ ତାକୁ ରାଜରାସ୍ତାକୁ ଆଣିବେ। ଖାଲି ରାଜରାସ୍ତାକୁ ନୁହେଁ, ପ୍ରଶାସନିକ ବ୍ୟବସ୍ଥା ପାଖରୁ ଆରମ୍ଭ କରିକି ଏପରିକି ସେ ଆସେମ୍ବଲିରେ ଉଠାଇବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଉପରେ ନିର୍ଭର କରୁଛି ଲକ୍ଷ ଲକ୍ଷ ଆନନ୍ଦପୁରବାସୀଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଆଉ ଆସ୍ଥା। ଯଦି ଆସ୍ଥା ଆଉ ବିଶ୍ୱାସ ରଖିପାରିଲେ, ତେବେ ଆସନ୍ତାକାଲି ସକାଳେ ଆଲୋକ କୁମାର ସେଠୀଙ୍କ କହିବା ଅନୁସାରେ ସେ ନିଶ୍ଚିନ୍ତ ବିଜୟୀ ହେବେ, ଆଉ କାଲି ସକାଳେ ଗୋଟିଏ ୟଙ୍ଗ ରିପ୍ରେଜେଣ୍ଟେଟିଭ୍ ହିସାବରେ ବିଧାନସଭାରେ ସ୍ଥାନିତ